ଷ୍ଟାର କପଲ ବିରାଟ କୋହଲି, ଅନୁଷ୍କା ଶର୍ମା। ଅନୁଷ୍କା ବଲିଉଡର ଜଣେ ଶ୍ରେଷ୍ଠ ଅଭିନେତ୍ରୀ ହୋଇଥିବା ବେଳେ ବିରାଟ ଶ୍ରେଷ୍ଠ କ୍ରିକେଟର। ଉଭୟଙ୍କର ଭଲ ଫ୍ୟାନ୍ସ ଫଲୋଅର ମଧ୍ୟ ଅଛନ୍ତି। ଦୁଇଙ୍କୁ ଘୃଣା କରିବାର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଅନୁଷ୍କା ପ୍ରାୟତଃ ବିରାଟଙ୍କ ମ୍ୟାଚ୍ ସମୟରେ ନଜର ଆସନ୍ତି। ବର୍ତ୍ତମାନ ଯେତେବେଳେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ହାରିଯାଇଛି, ପୁଣି ଥରେ ସମାଲୋଚନାର ଶିକାର ହୋଇଛନ୍ତି ଅନୁଷ୍କା। ଏହା ପ୍ରଥମ ଘଟଣା ନୁହେଁ ଯେ ଅନୁଷ୍କାଙ୍କ ସମସ୍ତ ଦୋଷ ମୁଣ୍ଡରେ ଲଗାଯାଉଛି। ଏହା ପୂର୍ବରୁ ମଧ୍ୟ ଘଟିଛି। ବର୍ତ୍ତମାନ ଯେତେବେଳେ ଭାରତ ଡବ୍ଲ୍ୟୁଟିସି ଚାମ୍ପିଅନସିପ୍ ହାରିଗଲା, ଅନୁଷ୍କାଙ୍କୁ ଏଥିପାଇଁ ଦୋଷୀ ବୋଲି କୁହାଯାଉଛି। ମାତ୍ର 1 ରନ୍ ଦୂରରେ ବିରାଟ କୋହଲି 49 ରନ୍ ପାଇଁ ଆଉଟ୍ ହୋଇଯାଇଥିଲେ। ଷ୍ଟିଭ୍ ସ୍ମିଥ୍ ତାଙ୍କ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ଏକ ବଡ଼ ଝଟକା ମଧ୍ୟ ଲାଗିଥିଲା। ବିରାଟ ଆଉଟ୍ ନେଇ ଲୋକମାନେ ସମସ୍ତ ଦୋଷ ଅନୁଷ୍କାଙ୍କ ମୁଣ୍ଡରେ ଲଗାଉଛନ୍ତି, କାହିଁକି ନା କୋହଲିଙ୍କ ଆଉଟ୍ ପରେ ଅନୁଷ୍କା ଶର୍ମାଙ୍କ ରିଆକ୍ସନକୁ କ୍ୟାମେରାରେ କ୍ୟାପଚର କରାଯାଇଥିଲା। ଏଥିପାଇଁ ନେଟିଜେନ୍ସମାନେ ତାଙ୍କ ଉପରେ ସମସ୍ତ ଦୋଷ ଲଦି ଦେଇଥିଲେ। ୟୁଜର୍ସ କହିଛନ୍ତି ଯେ ଏହି ପରାଜୟ ପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। ଅନୁଷ୍କାଙ୍କ ପାଇଁ ବିଭିନ୍ନ ମିମ୍ ମଧ୍ୟ ତିଆରି କରାଯାଇ ଟ୍ରୋଲ୍ କରାଯାଉଛି। ଯାହା ଗତକାଲି ଭାରତ ଏକ ଶୋଚନୀୟ ପରାଜୟ ବରଣ କରିଥିଲା। ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ଏକ ବଡ଼ ବ୍ୟବଧାନରେ ହାରିଥିଲା, ଯାହାଫଳରେ କି ସମସ୍ତ କ୍ରିକେଟ ପ୍ରେମୀମାନେ ନିରାଶ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ବିରାଟ କୋହଲିଙ୍କର ଫର୍ମ କଥା ହେଉ, ଶୁଭମ ଗିଲ୍ଙ୍କ ଫର୍ମ କଥା ହେଉ, ଚର୍ଚ୍ଚା ମଧ୍ୟ ହୋଇଥିଲା। ଆଉ ଏହାରି ଭିତରେ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ଉପରେ ସମସ୍ତ ଦୋଷ ଲଦାଯାଇଛି, କାହିଁକି ନା ଯେତେବେଳେ ବିରାଟ ବ୍ୟାଟିଂ କରନ୍ତି, ସେତେବେଳେ ଅନୁଷ୍କା ଶର୍ମା ଷ୍ଟାଡିୟମରେ ଥାନ୍ତି। ତ 49 ରନ୍ କରି, ଅର୍ଥାତ୍ ଅର୍ଦ୍ଧଶତକର 1 ରନ୍ ବାକି ଥିବାବେଳେ ବିରାଟ କୋହଲି ଷ୍ଟିଭ୍ ସ୍ମିଥଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ସୋସିଆଲ ମିଡ଼ିଆ ୟୁଜର୍ସମାନେ ଅନୁଷ୍କା ଶର୍ମାଙ୍କୁ ଜୋରଦାର ବିରୋଧ କରିଥିଲେ ଏବଂ ସମାଲୋଚନା ମଧ୍ୟ କରିଥିଲେ ଏବଂ ବିଭିନ୍ନ ପ୍ରକାର ମିମ୍ କରି ସେୟାର ମଧ୍ୟ କରିଥିଲେ। କ୍ରିକେଟ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।